ନମସ୍କାର। ଆପଣମାନେ ଜାଣିଥିବେ, ବାଂଲାଦେଶ ଏବେ ଜଳୁଛି। କାହିଁକି ବାଂଲାଦେଶ ଜଳୁଛି? ବାଂଲାଦେଶ ଜଳିବା ପଛରେ ସେ ମୁଖ୍ୟ କାରଣ ହେଉଛି ସେଠାରେ ହେଉଥିବା ଉଗ୍ର ଆନ୍ଦୋଳନ। ସାଙ୍ଗମାନେ, ଏହି ଉଗ୍ର ଆନ୍ଦୋଳନ ପଛରେ ରହିଛି ଆମେରିକାର ହାତ। ଆମେରିକା ଯିଏକି ଚାହୁଁଛି ବାଂଲାଦେଶର କିଛି କ୍ଷେତ୍ର, ଭାରତର କିଛି କ୍ଷେତ୍ର ଆଉ ମ୍ୟାମାରର କିଛି କ୍ଷେତ୍ରକୁ ନେଇ ଗୋଟିଏ ଖ୍ରୀଷ୍ଟିଆନ ଦେଶ ଗଠନ କରିବା ପାଇଁ। ଏକଥା ମୁଁ କହୁନି ଆଜ୍ଞା, ଏକଥା କହୁଥିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ସେ କହିଲେ ଯେ ଆମେରିକା ତାଙ୍କୁ ଇଲେକ୍ସନରେ ଏହି ଅଫର୍ ଦେଇଥିଲା ଯେ ଆପଣ ବାଂଲାଦେଶର କିଛି କ୍ଷେତ୍ର ଆମକୁ ଦିଅନ୍ତୁ, ଆମେ ଗୋଟିଏ ଖ୍ରୀଷ୍ଟିଆନ ଦେଶ ଗଠନ କରିବୁ, ଏହି କ୍ଷେତ୍ରରେ ଆପଣଙ୍କୁ ଆମେ ଇଲେକ୍ସନରେ ଜିତାଇ ଦେବୁ। କେଉଁ ପ୍ରଧାନମନ୍ତ୍ରୀ ଚାହିଁବ କି ତାଙ୍କର ନିଜ କ୍ଷେତ୍ର ଦେଶରୁ କିଛି କ୍ଷେତ୍ର ଦେବା ପାଇଁ? ଯେହେତୁ ସେ ମନା କରିଦେଲେ, ଆମେରିକା ସେଠାରେ ହେଉଥିବା ଆନ୍ଦୋଳନକୁ ଫଣ୍ଡିଂ କଲା, ଯାହାଫଳରେ ଆଜି ଏହି ଅବସ୍ଥା ବାଂଲାଦେଶ।